ଆଜି ମନମୋହନ ସିଂଙ୍କର, ଡକ୍ଟର ମନମୋହନ ସିଂଙ୍କର ଆଜି ସ୍ମୃତି ଉଚ୍ଚାରଣ ସଭାରେ ଆପଣ ଯୋଗ ଦେଇଛନ୍ତି ପୁରୀ ଜିଲ୍ଲାରେ, ପୁରୀ ପଟରେ। କ'ଣ ରଖିବେ ସାର୍ ସିଧାସଳଖ ତାଙ୍କ ପାଇଁ କିଭଳି ବ୍ୟକ୍ତିତ୍ୱ ଥିଲେ ଆଉ କ'ଣ ରଖିବେ ଆଗାମୀ ଦିନ ପାଇଁ ସିଧାସଳଖ ସ୍ପଷ୍ଟ ଉତ୍ତର? ସେ ଗୋଟେ କଥା କହିଥିଲେ ଯେ "History will be kind on me", ମାନେ ଯେତେବେଳେ ପରେ ଲୋକ ହିଷ୍ଟ୍ରିକି ଯିବେ, ଭାବିବେ, ତା ମନରୁ ଆସିବ ଯେ କେତେ ଭଲ ଲୋକ ଥିଲେ ମନମୋହନ ସିଂ। କିନ୍ତୁ ଆମର ମୋରାଲ ଭ୍ୟାଲ୍ୟୁ ଇଣ୍ଡିଆରେ ବହୁତ କମିଯାଇଛି। ଏଇ ନବୀନ ପଟ୍ଟନାୟକଙ୍କୁ ଧର, 25 ବର୍ଷ ଯେଉଁ ଶାସନ କଲେ, ମନମୋହନ ସିଂଙ୍କୁ thank you କହିବା କଥା କି ନାହିଁ? ଧନ୍ୟବାଦ ମନମୋହନ ସିଂ, ଆପଣ ଟଙ୍କିକିଆ ଚାଉଳ କରିଥିଲେ, ମୁଁ ମୋ ଫଟୋ ଲଗେଇ 25 ବର୍ଷ ତାକୁ ଟାଣିଦେଲି। କିଏ କରିଥିଲା ଏଇଟା? ଦିନେ କିନ୍ତୁ ଏମାନେ thank you କହିବେନି। ଚନ୍ଦ୍ରୟାନ ଯାଉଛି ଉପରକୁ, ମୋଦି ମାଳ ପିନ୍ଧି ପକାଉଛନ୍ତି। ଆରେ, ଚନ୍ଦ୍ରୟାନ କରିଥିଲା କିଏ? ମୋଦି ବାବୁ ଦିନେ thank you କହୁଛ ଏ ଗୋଟେ ବ୍ରିଲିଆଣ୍ଟ ଆଇଡ଼ିଆ ବୋଲି, ଯାହା ହଉ କରିଥିଲେ ବୋଲି। ଏ ଇଣ୍ଡିଆରେ ମେଟ୍ରୋ ଚାଲୁଛି, କିଏ ଆଣିଥିଲା ଆଇଡ଼ିଆଟା? ମୋଦି ବାବୁ କହିଦେଉଛନ୍ତି, ମୁଁ ଆଜି 1000 କିଲୋମିଟର ମେଟ୍ରୋ କରିଦେଲି। ଆରେ, ମେଟ୍ରୋ ଆଣିଲା କିଏ? ତିଆରି କଲା କିଏ? ସଜାଡ଼ିଲା କିଏ? ଚଲେଇଲା କିଏ? ତମେ ତ ଯଦି ଟାଇମ୍ ପଡ଼ିବ, ସେ 1000 କିଲୋମିଟର ମେଟ୍ରୋକୁ ଅଡାନିକି ଦେଇଦେବ କି ନାଇଁ? ମନମୋହନ ସିଂ ହେଇଥିଲେ ଦେଇଥାନ୍ତେ ନାଇଁ? ଫରକ ଦେଖ। ଇଣ୍ଡିଆ ଯେତେ ପୋର୍ଟ, ଏୟାରପୋର୍ଟ କଲେ ମନମୋହନ ସିଂ, ସବୁ ବିକିଦେଲେ ଅଡାନି ଅମ୍ବାନୀକି। ଯେତେ ଗ୍ୟାସ୍, ତେଲ ବାହାରୁଛି ଆମର, ଆମ ପେଟ୍ରୋଲ କାହିଁ ଅଧିକା? କାହିଁ ମନମୋହନ ସିଂ ବେଳେ ତ ନଥିଲା। କାହିଁ ରିଲାଏନ୍ସ କମ୍ପାନୀ ବନ୍ଦ ହେଇଯିବ? ମନେ ଅଛି କେମିତି ମନମୋହନ ସିଂ ଟାଇମ୍ରେ ରିଲାଏନ୍ସର ପେଟ୍ରୋଲ ପମ୍ପ ସବୁ ବନ୍ଦ ହେଇଗଲା, ମାଛି ଉଡ଼ିଲାନି। ମୋଦି ଆସୁ ଆସୁ ଯୁଆଡ଼େ ଦେଖିବ ରିଲାଏନ୍ସ ପେଟ୍ରୋଲ ପମ୍ପ। ଏବେ 2 ଟଙ୍କା କମ୍ ବି ଦେଉଛି। କୁଆଡ଼ୁ ଆଣୁଛି? କି ମୋରାଲ ରାଜନୀତି ଏଠି? ଲୋକ ଜାଣ, ଇଣ୍ଡିଆ ଲୋକ ଜାଣିବା ଦରକାର। ଆଜି ଯଦି ଆପଣ ପ୍ରେସ୍ ବାଲା ବଞ୍ଚିଛନ୍ତି, ସେଇ ମନମୋହନ ସିଂ ଯୋଗୁଁ। ଆରଟିଆଇ ଡର ଆଜି ଯାଏଁ ଛାଡ଼ିନି। ନହେଲେ ଏ ବାବୁ 11 ବର୍ଷ ହେଇଗଲାଣି ଅଲମୋଷ୍ଟ, ଗୋଟେ ପ୍ରେସ୍ କନଫରେନ୍ସ କରିପାରୁନ। ମୋଦି ଆଜି ଯାଏଁ ତାଙ୍କ ଜୀବନରେ ବୋଧେ ପ୍ରଥମ ନେତା ପୃଥିବୀରେ ଯେ ପ୍ରେସ୍ କନଫରେନ୍ସ କରିବାକୁ ଡରନ୍ତି। କାହିଁ କହିଲୁ? ପୁରା ଆକ୍ଟିଂ ସହିତ ଆସିବେ, ତଳେ ଲେଖା ହେଉଥିବ, ଲୋକ ପ୍ରମ୍ପ୍ଟ କରୁଥିବେ, ଯେମିତି ଆମ ଯାତ୍ରାରେ ପ୍ରମ୍ପଟିଂ ହୁଏ, ଭାଷଣଟି ଦେଇ ଦେଇ ପଳେଇବେ। ପଚାରିଦେବ ଯଦି କିଏ, ସାଙ୍ଗେ ସାଙ୍ଗେ ତା ମାଇକ୍ ଫାଇକ୍ ଛଡ଼େଇ ନେଇଯିବେ। ସତ କହିପାରିବେନି, ପଚାରିଲେ ଜିନିଷ କରିପାରିବେନି। ତ ଆମ ଇଣ୍ଡିଆ ଲୋକ ଜାଣିବା ଦରକାର, ଏତେ ବଡ଼ ଯିଏ ଆମକୁ ଚେଞ୍ଜ କଲେ, ଆମ ଇଣ୍ଡିଆକୁ ଚେଞ୍ଜ କଲେ, ତାକୁ ଆମେ ଆଜି ଯାଏଁ ଖାଉଛୁ। ଯେତିକି ଇନଭେଷ୍ଟମେଣ୍ଟ ଆସିଲା, ଯାହା ଇକୋନୋମିକ୍ସ ଚେଞ୍ଜେସ୍ ହେଲା, ଲକ୍ଷ ଲକ୍ଷ ଲୋକ ଏନ୍ଆର୍ଆଇ ହେଲେ, କାମ କଲେ, ଡଲର ପଠେଇଲେ ଇଣ୍ଡିଆକୁ, ଏତେ ଇଣ୍ଡଷ୍ଟ୍ରି ଆସିଲା, ଏ ସବୁ ମନମୋହନ ସିଂ କରିଛନ୍ତି। କିନ୍ତୁ ତା ସାଙ୍ଗରେ ସେ ଗୋଟେ ରୁଲ୍ ବି କରିଥିଲେ, ଯାହା ହବୁ ହଉ, ଗରିବ ଲୋକଙ୍କ ଇନକମ୍ ବଢ଼ିବ। ମିନିମମ୍ ଗ୍ୟାରେଣ୍ଟି ସେ ଦେଇଥିଲେ, ତମ ଇନକମ୍ଟା ବଢ଼ିବ, ସେ ବାକି ଯାହା ହେଉଛି ହଉ। କିନ୍ତୁ ଏ ବାବୁଙ୍କର ଅଛି, ଜିଏସ୍ଟି ଲଗେଇ ପଇସା ଖାଇଲେ, ଲୋକଙ୍କର ଯେଉଁ ଖୁସି ତା ଟ୍ୟାକ୍ସରେ ପଳାଉଛି। ଆରେ, ଗୋଟେ ସାବୁନ କିଣିବ, 18% ଦେବ, ସେ ସାବୁନ ଲଗେଇଲା ବେଳକୁ ତମକୁ ବାଧିବନି? ଏଇ ହେଲା ସିଚୁଏସନ୍ ଇଣ୍ଡିଆର, ଏ ମୋଦିଙ୍କର। ଆମେ ସମସ୍ତେ ଶିଖିବା ତାଙ୍କର ଯେଉଁ, ସେ ଯେଉଁ ବାଟ ଦେଖେଇଥିଲେ, ସେଇ ବାଟରେ କଂଗ୍ରେସ ଅଛି, ରହିବ, ଆଉ ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ ହେବ ଇଣ୍ଡିଆର। ସମସ୍ତେ ଗ୍ରୋ କରିବେ, ସମସ୍ତଙ୍କ ଇନକମ୍ ବଢ଼ିବ। ତା ପାଇଁ ଏ ମନମୋହନ ସିଂଙ୍କୁ ମନେ ପକାଇବା, ମନେ ପକାଉଥିବା। ସାର୍, ଓଡ଼ିଶାରେ ଗୋଟେ ଜିନିଷ ଦେଖାଦେଇଛି, ବିଜେପି ଯେତେବେଳେ ସରକାରକୁ ଆସିଲା, 2024 ନିର୍ବାଚନ ମଇଦାନରେ ଯେତେବେଳେ ଓହ୍ଲିଲା ବା ମୋହନ ସରକାର ଗଢ଼ିଲା, ଡବଲ ଇଞ୍ଜିନ୍ ସରକାର ଗଢ଼ିଲା, କିନ୍ତୁ ବିଜେଡି ଏଠି ପ୍ରତିଦ୍ୱନ୍ଦିତା କରୁଛି ବିଧାନସଭାରେ। କିନ୍ତୁ କାହିଁକି କଂଗ୍ରେସ ବର୍ତ୍ତମାନ ଏତେ ତଳକୁ ଚାଲି ଯାଉଛି? ତ କଂଗ୍ରେସ ନୂଆକିରି ତିଆରି ହେବ। ଆଉ ଭଲ ବି। ବହୁତ ଦିନର ପାର୍ଟି, ଆମେ ତାକୁ ନୂଆକିରି ଗଢ଼ିବୁ। ଆଉ ନୂଆକିରି ଯେତେବେଳେ ବିଲ୍ଡିଂ ଭଙ୍ଗା ହେଇକି ବିଲ୍ଡିଂ ତିଆରି ହେବ, ଟିକେ ଟାଇମ୍ ଲାଗିବ। ତ ଏ ଅବସ୍ଥାରେ ଅଛି। ଆଉ ଏଇ ଯେଉଁ ବିଜେଡ଼ି ବାଲା ବି ଏବେ ଯେଉଁ ପାର୍ଟି ଫିଟୁଛି ତାଙ୍କର, ଏ ଖାଲି ଛୋଟକାଟିଆ ଜିନିଷରେ, ଏ ବଡ଼ ଜିନିଷ ଉଠଉନାହାନ୍ତି କାହିଁ? ବଡ଼ ଜିନିଷରେ ଏମାନେ ଇନଭଲ୍ଭ ନିଜେ କାହିଁ? କେଉଁ ଦିନ ଏମାନେ କହିଲେଣି, ୱାଟର ପ୍ରୋଜେକ୍ଟରେ 37,000 କୋଟି ଟଙ୍କା ଆଜ୍ଞା ଚୋରି ହେଇଯାଇଛି ଆଜ୍ଞା, ଭିଜିଲାନ୍ସ ଇଡି ଲଗାନ୍ତୁ। କାହିଁ ଆଙ୍କ ନେତାରୁ ତ ବାହାରୁନି କାହିଁ? ଚୋରି ତ ଓଡ଼ିଶା ଲୋକଙ୍କର ହେଇଛି ନା ନାଇଁ? ଆମ ଖଣିରୁ 3 ଲକ୍ଷ କୋଟି ଟଙ୍କା ଚୋରି ହେଇଯାଇଛି, ଯାହା ଯିଏ ଯିଏ ନେଇଛନ୍ତି ତାଠୁ ଆଜ୍ଞା ପଇସା ରିଟର୍ଣ୍ଣ ଆସୁ। ନାଇଁ, ଆମ ବାଲିରୁ 18,000 କୋଟି ଲେଖେ ବର୍ଷକୁ ଖାଇଗଲେ, ଯେଉଁମାନେ ସେ ମାଫିଆ ସେଥିରେ ଅଛନ୍ତି ତାଙ୍କୁ ଆଜ୍ଞା ଧରନ୍ତୁ। କାହିଁ ଆଙ୍କ ପାଟିରୁ ବାହାରୁନି ତ କାହିଁ ଭାଇ? ଏମାନେ ନିଜେ କରିଛନ୍ତି, ବାହାରିବ କେମିତି କ'ଣ? ନିଜେ କହିବେ, ନାଇଁ ମୋତେ ବାନ୍ଧିକି ନେ। ଆଉ କଂଗ୍ରେସ ଆସିବ, କଂଗ୍ରେସ ଉଠେଇବ, ଆଉ ଏମିତି ଜିନିଷ ଉଠେଇବ, ବିନ୍ଧିବ। ଦେଖନ୍ତୁ, ଆଜି ଡକ୍ଟର ମନମୋହନ ସିଂଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀ, ଆଜି ତାଙ୍କର ସ୍ମୃତି ଉଚ୍ଚାରଣ କରୁଛନ୍ତି ପୁରୀ ଜିଲ୍ଲାରେ। ଆଜି ଆପଣ କାର୍ଯ୍ୟାଳୟରେ ସିଧାସଳଖ କ'ଣ ରଖିବେ ସ୍ପଷ୍ଟ ବାର୍ତ୍ତା ଦେଶବାସୀଙ୍କ ପ୍ରତି? ଆଜି ଏଠି ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ସ୍ମୃତି ସଭା, କଂଗ୍ରେସ ଅଫିସ୍ ଆମର ପୁରୀ। ଏହି ସ୍ମୃତି ସଭାର ଉଦ୍ଦେଶ୍ୟ ହେଲା, ମନମୋହନ ସିଂ ଏମିତି ଗୋଟେ ନେତୃତ୍ୱ ଥିଲେ, ତାଙ୍କ ନେତୃତ୍ୱରେ ଆଜି ଦେଶ ତାଙ୍କୁ ଝୁରୁଛି। ସିଏ ମନମୋହନ ସିଂ ଡାଇରେକ୍ଟ ରାଜନୀତି ନ ଆସିଲେ ମାନେ ପରୋକ୍ଷରେ ରାଜନୀତିକୁ ଆସିଥିଲେ। ସିଏ ଯେଉଁ ଆମର ଗଭର୍ଣ୍ଣର ଥିଲେ, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ଅର୍ଥନୀତି ସୁଦୃଢ଼ କରିଥିଲେ। ଯେତେବେଳେ ସେ ଏମିତିଆ ତାଙ୍କର ଯେଉଁ ଅବଦାନ ସବୁ ଅଛି, ସେ ଅବଦାନକୁ ଆମେ ସାରା ବିଶ୍ୱ ବି ମନେ ପକାଇବ। ସେ ଅବଦାନ ହେଲା ତାଙ୍କର ଆରଟିଆଇ। ଆଜି ଗୋଟେ ଆରଟିଆଇ ଦ୍ୱାରା ପ୍ରତ୍ୟେକ ଚାକିରିଆଠୁ ଆରଟିଆଇ ସକାଶୁ ସମସ୍ତଙ୍କର ଗୋଟେ ଭୟ ରହୁଛି। ଗୋଟେ ହେଲା ଆଧାର କାର୍ଡ଼, ଗୋଟେ ହେଲା ଆମର ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ। ଗୋଟେ ହେଲା ଆମର ଏନ୍ଆର୍ଜିଏସ୍ କାମ, ସମସ୍ତେ କାମ ପାଇବେ, ଜୀବନ ଜୀବିକା ବଞ୍ଚେଇ ପାରିବେ ଗରିବଙ୍କ ପାଇଁ। ଆହୁରି ତାଙ୍କର ଅନେକ ସକାଶୁ ଆଜି ଦେଶ ଆମର ଏତେ ବାଟ ପହଞ୍ଚି ପାରିଛି। ତାଙ୍କ ଅବଦାନକୁ ଯେତେ କହିଲେ ବି ସରିବ ନାହିଁ। ସିଏ ଅଳ୍ପ କଥା କୁହନ୍ତି, କାମ କିନ୍ତୁ ଅଧିକ କରନ୍ତି। ତାଙ୍କର ସିଏ ଥିଲାବେଳେ ଆପଣମାନଙ୍କର ଅଛି ଆଦାନୀ ଆମ୍ବାନୀ ଯେମିତି ମାନେ କୁତା ପରିକା 6 କିଲୋ ଦୂରରେ ରୁହନ୍ତି, ତାଙ୍କ ପାଖକୁ ସାମ୍ନା କରିବାକୁ ଆସନ୍ତିନି ତାଙ୍କ ବେଳେ। ଏବେ ଆଦାନୀ ଆମ୍ବାନୀ ଏବେ ବିଜେପିର ବନ୍ଧୁ। ସେତେବେଳେ ସେ ବନ୍ଧୁ ଆସୁନଥିଲେ, କାରଣ ସେ ଦେଶ ପାଇଁ ଥିଲେ। ସେ ଦେଶର ଇଏ ଯେଉଁ ମାନେ ଦେଶର ଲୁଟୁଛନ୍ତି, ଲୁଟେରଙ୍କ ପାଖରେ ନଥିଲେ, ସେ ଗରିବ ଲୋକଙ୍କ ପାଖରେ ସାଥୀ, ଗରିବଙ୍କ ସାଥୀ ଥିଲେ। ଏବେ ଯେଉଁ ମୋଦି ସରକାର, ସିଏ ହେଲେ ଚାରି ପାଞ୍ଚଟି ବନ୍ଧୁ, ଧନୀଙ୍କର ବନ୍ଧୁ, ସେ ଗରିବଙ୍କ ବନ୍ଧୁ ନୁହେଁ, ଆପଣମାନେ ଜାଣିଥିବେ। ସେଇଥିପାଇଁ ଆଜି ତାଙ୍କର ଉଦ୍ଦେଶ୍ୟରେ ଆମ ପୁରୀ କଂଗ୍ରେସ ଭବନଠାରେ ଆୟୋଜନ ହେଇଥିଲା। ମୁଁ ଗୁରୁଆଳ ସରପଞ୍ଚ ହିସାବରେ ମୁଁ ମୋର କର୍ମୀମାନେ ଆସିଥିଲୁ। ତାଙ୍କର ଅବଦାନକୁ ଆଗକୁ ନେଇ ଆମ ବର୍ତ୍ତମାନ କଂଗ୍ରେସ ସଂଗଠନ କେମିତି ଆଗକୁ ଯିବ, ସେ ବିଷୟରେ ଆଲୋଚନା ବି ହେଇଛି। ଆଉ କଂଗ୍ରେସର ପରିସ୍ଥିତି ଯେଉଁ ଦୟନୀୟ ଅବସ୍ଥା ପୁରୀରେ ଅଛି, ତାକୁ ସଂଗଠିତ କରିବ ବୋଲି ଆଲୋଚନା ଆମର ଚାଲିଛି। ମନମୋହନ ସିଂ, ତାଙ୍କ ନେତୃତ୍ୱ, ତାଙ୍କର ଅନ୍ତର ଆତ୍ମା ପାଇଁ ଆମେ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। ଏତିକି କହିବି।